ଇସ୍ରାଏଲରେ ହମାସ ପ୍ରଥମ ଥର ପାଇଁ ସାମରିକ ଅପରେସନ ଆରମ୍ଭ କରିଛି। ପାଲେଷ୍ଟାଇନର ସୁରକ୍ଷା କ୍ଷେତ୍ରରେ ଏହି ସଂଗଠନ ହେଉଛି ଏକମାତ୍ର ଦୋଷୀ। 26 ବର୍ଷ ପୂର୍ବେ ଶେଖ ଅହମ୍ମଦ ୟାସିନ ଏହି ସଂଗଠନକୁ ଆରମ୍ଭ କରିଥିଲେ। ଶେଖ ୟାସିନ କିଏ ଏବଂ ସେ କାହିଁକି ଏହି ସଂଗଠନ ସୃଷ୍ଟି କଲେ, ଆସନ୍ତୁ ଜାଣିବା। ହମାସ ସଂଗଠନକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା। ଉଭୟ ଦେଶ ମଧ୍ୟରେ ପ୍ରତିବନ୍ଧକ ଭାବେ କାର୍ଯ୍ୟ କରୁଥିବା ସଂଗଠନ ହମାସ, ଅଣ ଇସ୍ଲାମୀୟ ଦେଶ ଏହାକୁ ଆତଙ୍କବାଦୀ, ବିଦ୍ରୋହୀ, ଉଗ୍ରବାଦୀ ସଂଗଠନ କୁହନ୍ତି, କିନ୍ତୁ ଏହା ଦେଶର ସୁରକ୍ଷା, ସହରାଞ୍ଚଳର ସୁରକ୍ଷା ପାଇଁ ପ୍ରସ୍ତୁତ। ବିଶେଷ କରି ଆକ୍ରମଣକାରୀ ଇସ୍ରାଏଲକୁ ହଟାଇବା ପାଇଁ ଆରମ୍ଭ କରାଯାଇଥିଲା। ଏହି ସଂଗଠନ ଆରମ୍ଭରୁ ଇସ୍ରାଏଲକୁ ଅସୁବିଧାରେ ପକାଉଛି। ଏହା ପାଲେଷ୍ଟାଇନର ଏକ ଛୋଟ ଗାଁରେ ଜନ୍ମ ହୋଇଥିବା ଶେଖ ଅହମ୍ମଦ ୟାସିନଙ୍କ ଦ୍ୱାରା ଆରମ୍ଭ, ଯାହାର ଘରକୁ ଇସ୍ରାଏଲ ସୈନ୍ୟ ବାହିନୀ ବୁଲଡୋଜର ଦ୍ୱାରା ନଷ୍ଟ କରିଥିଲେ। ଆସନ୍ତୁ ୟାସିନଙ୍କ ପୁରା କାହାଣୀ ସମ୍ପର୍କରେ ଜାଣିବା। 1948 ମସିହାରେ ପାଲେଷ୍ଟାଇନ ଦଖଲ ପରେ 500ରୁ ଅଧିକ ପାଲେଷ୍ଟାଇନ ସହର ଏବଂ ଗାଁ ଉପରେ ବୁଲଡୋଜର ବୁଲାଯାଇଥିଲା। 1936 ପାଲେଷ୍ଟାଇନର ଅଲ୍ ଜୁରା ଗ୍ରାମରେ ଜନ୍ମଗ୍ରହଣ କରିଥିବା ୟାସିନ ପରେ ତାଙ୍କ ପରିବାର ସହିତ ଗାଜା ଷ୍ଟ୍ରିପକୁ ପଳାଇ ଯାଇଥିଲେ। ତାଙ୍କୁ ଯେତେବେଳେ 12 ବର୍ଷ ହୋଇଥିଲା ଏହି ଘଟଣା ଘଟିଥିଲା। ଅହମ୍ମଦ ୟାସିନ କେବେ ଏବଂ କାହିଁକି ହମାସ ସୃଷ୍ଟି କଲେ? ସେଦିନ ଥିଲା 1983 ମସିହା। ଶେଖ ୟାସିନଙ୍କୁ ଗାଜାରେ ଇସ୍ରାଏଲ ସୈନ୍ୟମାନେ ଗିରଫ କରିଥିଲେ। ଭୂତଳ ସଂଗଠନ ଗଠନ, ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ ଗିରଫ କରିଥିଲେ। ପରେ ତାଙ୍କୁ 13 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। 2 ବର୍ଷ ପରେ ତାଙ୍କୁ କଏଦୀ ବିନିମୟରେ ମୁକ୍ତ କରାଯାଇଥିଲା। ଜେଲରୁ ବାହାରି 1987 ସେ ହମାସ ପ୍ରତିଷ୍ଠା କଲେ। ସେତେବେଳେ ସେ ଗାଜା ସ୍ଥିତ ମୁସଲିମ ବ୍ରଦର୍ସର ନେତା ଥିଲେ। ହମାସ ହେଉଛି ଏକ ଆନ୍ଦୋଳନ ଯାହା ଆକ୍ରମଣକାରୀ ଇସ୍ରାଏଲକୁ ବହିଷ୍କାର ଏବଂ ଉଚ୍ଛେଦ କରିବାକୁ ଚାହୁଁଛି, ଯେ ପୁରା ଦେଶକୁ ଦଖଲ କରିଥିଲେ। 1999 ୟାସିନଙ୍କୁ ପୁଣି ଗିରଫ କରାଯାଇ 40 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା। ଏଥର ତାଙ୍କୁ ହିଂସା ସୃଷ୍ଟି କରିବା ଏବଂ ଜଣେ ଇସ୍ରାଏଲ ସୈନିକଙ୍କୁ ହତ୍ୟା କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ହମାସର ନେତା ଭାବରେ ଅହମ୍ମଦ ୟାସିନ ଇସ୍ରାଏଲ ଦଖଲ ବିରୁଦ୍ଧରେ ସଶସ୍ତ୍ର ପ୍ରତିରୋଧକୁ ସମର୍ଥନ କରୁଥିଲେ। ଇସ୍ରାଏଲ ସହ ଆଲୋଚନାରେ ଏହି ବିକଳ୍ପକୁ ପ୍ରାଥମିକତା ଦେଇନଥିବାରୁ ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କୁ ସମାଲୋଚନା କରିଥିଲେ। ପାଲେଷ୍ଟାଇନ କର୍ତ୍ତୃପକ୍ଷ ଅଣ ଇସ୍ରାଏଲ ଦଖଲରେ ଥିବା ପ୍ରଶାସନର ଯତ୍ନ ନିଅନ୍ତି। ଏମାନଙ୍କ ବ୍ୟତୀତ କେତେକ କ୍ଷେତ୍ରରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କ ମଧ୍ୟରେ ମିଳିତ ନିୟମ ଅଛି, କିନ୍ତୁ ଇସ୍ରାଏଲର ଅଧିକ ପ୍ରାଧାନ୍ୟ ରହିଛି। 1997 ମସିହାରେ ଇସ୍ରାଏଲ ଏବଂ ଜୋର୍ଡାନର ରାଜା ହୁସେନଙ୍କ ମଧ୍ୟରେ ହୋଇଥିବା ଚୁକ୍ତି ପରେ ୟାସିନଙ୍କୁ ମୁକ୍ତ କରାଯାଇଥିଲା। ଏହାପରେ ସେ ନିରନ୍ତର ଅସୁସ୍ଥ ରହିଲେ, ସେ ଜେଲରେ ଆଖି ହରାଇଲେ, ସେ ଶ୍ୱାସକ୍ରିୟା ରୋଗରେ ପଡ଼ିବା ସହ ଶ୍ରବଣ ଶକ୍ତି ହରାଇଲେ। ଏହି ସମୟରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ବିବାଦ ଜାରି ରହିଲା। ଏହାପରେ ସେପ୍ଟେମ୍ବର 2000 ଆରମ୍ଭ ହୋଇଥିବା ବିଦ୍ରୋହ ସମୟରେ ୟାସିନ ଇସ୍ରାଏଲ ସହିତ ଅନେକ ଅସ୍ତ୍ରବିରତି ପ୍ରସ୍ତାବ ଦେଇଥିଲେ। ପଶ୍ଚିମବଙ୍ଗ, ଗାଜା ଏବଂ ପୂର୍ବ ଜେରୁଜେଲମରୁ ଇସ୍ରାଏଲର ପ୍ରତ୍ୟାହାର ଦାବି କରି ପାଲେଷ୍ଟାଇନ କାର୍ଯ୍ୟକର୍ତ୍ତାଙ୍କ ହତ୍ୟା ବନ୍ଦ କରିବାକୁ ନିବେଦନ କରିଥିଲେ। ଶେଷରେ ଇସ୍ରାଏଲ ତାଙ୍କୁ ହତ୍ୟା କରିବାକୁ ଅନେକ ଚେଷ୍ଟା କରିଥିଲା। ସେପ୍ଟେମ୍ବର 2003 ଇସ୍ରାଏଲ ସେନା ଗାଜା ସହରକୁ F-16 ଯୁଦ୍ଧ ବିମାନ ସହିତ ବୋମା ନିକ୍ଷେପ କରିଥିଲା। ସେ ଏହି ଆକ୍ରମଣରୁ ବଞ୍ଚି ଯାଇଥିଲେ ସତ, କିନ୍ତୁ ଆହତ ହୋଇଥିଲେ। ପରେ ମାର୍ଚ୍ଚ 22, 2004 ସକାଳେ ପ୍ରାର୍ଥନା କରିବାକୁ ଯାଉଥିବା ବେଳେ ଇସ୍ରାଏଲ ହେଲିକପ୍ଟର ଆକ୍ରମଣ କରି ଅନ୍ୟ 9 ଜଣଙ୍କ ସହ ତାଙ୍କୁ ହତ୍ୟା କରିଥିଲେ। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।